ଗାଁ ଯେନ୍ ନାଁ ରହିଛେ ରମେଇଗଡ଼, କେବେ ହେଲା ରମେଇଗଡ଼, କେଁଥିର୍ ଲାଗି ହେଲା? ଏଇଟା ଏଠାନେ ରାୟପୁରରୁ ଆସିକରି ରମେଇଦେବ ରାଜା ଜନ୍ମ ହେଲା ଏଠାନେ, ଆଉ ଇ ରଜା ଯାଇକରି ବଲାଙ୍ଗୀରତେ ରଜା ହେଇଛି। ତ ଏବେ ଯେନ୍ମାନେ କହୁଛ ରାନୀ, ଆମର ସଙ୍ଗୀତା ରାଣୀ କହେସ, ତାଙ୍କର ଖାନଦାନ ଇନେ ଜନ୍ମ ହେଇଥିଲି। ଆଚ୍ଛା, ସେଥିଲାଗି ବଲାଙ୍ଗୀର ଗୋଟେ ସିନେମା ହଲ୍ ବି ରମାଇ ଟକିସ୍ ଥିଲା। ହଁ, ତ ଏଇଟା ଏଠାନେ ସେ ରମେଇଦେବ ଜନ୍ମ ହେଲା, ଆର୍ ତାର ପୁରୁଷା ଯାଇକରି ସେନେ ରାଜା ହେଇଥିଲା। ତ ତାଙ୍କର ଏବେ ଯେନ୍ ଅଛ କନକ ଗୋବର୍ଦ୍ଧନ, କଲିକେଶ, ଏମାନେ ତାଙ୍କର ଖାନଦାନ, ରଜା ବଂଶଟା ତାଙ୍କର ହଉଛନ୍ ଖାନଦାନ, ନେଇକି ରଜା ବଂଶ ସବୁ ତାଙ୍କର ଖାନଦାନ। ତ ଆଜିକି ସେମାନଙ୍କେ ବି ମଧ୍ୟ ଏଠାନେ ଏମ୍ପି ଭୋଟ ହେଲା ସମୟରେ କଲିକେଶ ଚାଲି ଚାଲି ଆସିଥିଲେ। ତ ଇ ଗାଁକେ ସେମାନେ ବି ମଧ୍ୟ ବନାମୁ କହିଲେ, ଆର୍ ତାଙ୍କର ଜନ୍ମଠାନେ ମନ୍ଦିର ଦେମୁ ବୋଇଲେ, ଆଜି ଘର ପତେ ବି ସେମାନେ ରାସ୍ତା ବି ନେଇ ଦେଇପାର୍ବାର୍ କି ସେ ମନ୍ଦିର ବି ନେଇ ବନେଇ ପାର୍ବାର୍। ତ ସେମାନେ ଡିଫଲ୍ଟର କଥା କହୁଛ, ସତ କଥା କହୁଛ ଯେ ଆମେ ତ ଜାଣିନି ପାର୍ବାର୍। ତ ସେମାନଙ୍କେ ଦେଖିଲେ ଆମେ ଆଜ୍ଞା ଆଜ୍ଞା କହୁଛୁଁ, ତ ଗଲା ପରେ ଆମକେ ସେମାନେ ଅଲଗା ଭାବୁଛ, କିଛି ଦୁର୍ଘଟଣା ଭାବୁଛ କି ଭଲ ଭାବୁଛ, କି ଜଣାନି ପଡ଼ୁଛେ କି ଆମର ଲୋକ ବୋଲିକି ସେମାନେ ଚିହ୍ନି ପାର୍ବାର୍। ତାଙ୍କର ନାଁ ରେଖା ଏଇ ଗାଁଟା ଅଛି। ଆଚ୍ଛା, ଦେଖନ୍ତୁ ଏ ଗାଁର ବି ଇତିହାସ ରହିଛି, ଖାଲି ସାଧାରଣରେ ଇଏ ରମାଇଗଡ଼ ହେଇନି। ରମାଇଗଡ଼ର ମାନେ ହେଉଛି ଛତିଶଗଡ଼ରୁ ଯେତେବେଳେ ରମାଇ ରାଜା, ନାଇଁ କି ସାର୍, ଛତିଶଗଡ଼ରୁ ଆସିଥିଲେ, ରାୟପୁର ଜିଲ୍ଲା ରାୟପୁରରୁ ଆସିଥିଲେ, ଆଉ ଏଇଠି ବସବାସ କରୁଥିଲେ, ଆଉ ଏଇଠୁ ହିଁ ଧୀରେ ଧୀରେ ତାଙ୍କର ବଂଶ ଯେଉଁ ରହିଛି, ରାଜା ବଂଶ ଯାହାକୁ କୁହାଯାଏ ବଲାଙ୍ଗୀରରେ, ତାଙ୍କର ବଂଶ ଏଇଠୁ ହିଁ ବାହାରିକି ଯାଇଛନ୍ତି। ତେଣୁକରି ଇଏ ହେଉଛି ରମାଇଗଡ଼, ଇଏ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। କିନ୍ତୁ ଦେଖନ୍ତୁ ଇତିହାସରେ ଏ ଗାଁ ତ ଲୁଚି ଯାଇଛି ସତ, କିନ୍ତୁ ଇତିହାସରୁ ଲୁଚି ଯିବାଟା ସେଇଟା ଅଲଗା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରୀ ଖାତାରେ ଏ ଗାଁରେ ଯେଉଁ ବିକାଶର କଥା କୁହାଯାଉଛି ତାର ବି କିଛି ଏଠି ହିସାବ କିତାବ ନାହିଁ। ଗଲେ ସାର୍, ଗାଁରେ କେତେ ଭୋଟର ହେବେ? 95 ଭୋଟ ଅଛେ, ଆଉ ଆମର ପରିବାର ଅଛେ 249 ଲୋକ ଅଛନ୍। ଆଚ୍ଛା, 249 ପରିବାର, ଆଉ 95 ଭୋଟ, 95 ଭୋଟ ଆମର। ତମେ କାଣା କାମ କାମ ଭୁତି କାଣା କରସ? ଯାର ଜଙ୍ଗଲ ଯାଇସୁଁ, ଅସାର ମାସ ଲୋକ ଗିଆ ଦେମୁ, ରାନୀକୁ ଚରା ବୁଲା କରସୁଁ, ଆରୁ ଇଟ ବାଟି ଯାଇସୁଁ। ଇଟ ବାଟି କେନ୍ କେ ଯାଇସ? ହାଇଦ୍ରାବାଦ। ହେନ ଭଲ ଲାଗ୍ସି? କମା ହେଲେ ତ ଖେମୁ ନାଇଁ, ହେଲେ କେଟେ ମିଲ୍ବା ଜଙ୍ଗଲେ ଭୁତି ଗୋଟା ନି ମିଲେ, ହେଥିର କାଜେ ପିଲା ଛୁଆ ଧରିକରି ଦେଇ ଯାଇସୁଁ। ଆଉ ପିଲା ଛୁଆ ଯଦି ଧରିକରି ପଲାସ ବାହାରକେ, ପିଲା ଛୁଆ ପାଠ କେନ ପଢ଼ସନ୍? ସ୍କୁଲ ନି ନା ଆମର ଗାଁତି। ହଁ, ଆରେ ଇ ଯେନ୍ ପିଲା ଛୁଆ ସବୁ ଅଛନ୍, ଇମାନେ ସ୍କୁଲ ଯାସନ୍? ନି ଯିବା। ୟୁନିଫର୍ମ ପିନ୍ଧନ୍ ପିଲା ମାନେ? ଏଇଟା ବସ୍ତି ଅଙ୍ଗନବାଡ଼ି, ବସ୍ତି ଅଙ୍ଗନବାଡ଼ି ସର୍ଭେ କଲା ଏଇ ବର୍ଷ ଛୁଆମାନଙ୍କୁ ଦିଆହେଇଛି। ଆଚ୍ଛା, ଗୁହାଲ ପଢ଼ା କରିକରି ପିଲା ଛୁଆମାନଙ୍କୁ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ନେଇକରି ଅଧା ଚନାବେଳାରେ ଦେଇଛୁଁ, ଅଧା ନେଇକରି ଦଲିପଡ଼ାରେ ଦେଇଛୁଁ, ଅଧା ନେଇକରି କାଣ୍ଡେତରାରେ ଦେଇଛୁଁ, ଆଶ୍ରମ ମାନେ ଯେନ୍ ଯେନ୍ ଜାଗାରେ ଅଛେ ସେ ଜାଗାରେ ନେଇକରି ଛାଡ଼ିଛୁଁ। ତ ଇନର୍ ଛୁଆମାନେ ପଢ଼ିକରି ଆଜ୍କେ ସେମାନେ କେନ୍ ମେଟ୍ରିକ୍ କେନ୍ ପ୍ଲସ୍ ଟୁ ବି କଲେ ନା, କିନ୍ତୁ ସେ ରମେଗଡ଼ ହିସାବରେ ନାଁ ଅଛେ, କିନ୍ତୁ ବାହାରକେ ଯାଇକରି ସବୁ ଛୁଆ ପଢ଼ୁଛ, ଆମର ଏଠାରେ ପଢ଼ବା, ଗାଁ ଭିତରେ ସ୍କୁଲ ନାହିଁ? ନାଇଁ ନା, ପିଲା ଛୁଆ ଯଦି ପାଠ ପଢ଼ୁଛନ୍ତି ଏଇଠୁ ଅଲଗା ହଷ୍ଟେଲକୁ ଯାଉଛନ୍ତି, ଆଶ୍ରମ ଯାଉଛନ୍ତି, ସେଇଠି ପାଠ ପଢ଼ୁଛନ୍ତି। ଆମେ ଯେତେବେଳେ ଆସିଥିଲୁ ଜଣେ ମାଉସୀ ବି କହୁଥିଲେ, ଏବେ ଭାଇ ବି କହୁଛନ୍ତି, ଗାଁରେ ଦାଦନ ଲୋକ ଯାଉଛନ୍ତି। ହଁ, ଦାଦନ ବି ଯାଉଛନ୍ତି ସାର୍। ଦାଦନ ତ କହୁଛନ୍ତି ସରକାର ଦାଦନ ଅଟକେଇବା ପାଇଁ ବହୁତ ଯୋଜନା କରୁଛନ୍ତି। ତ ଅଧା ଲୋକ ଯାଉଛ, କୌଣସି ତାଙ୍କ ରାସ୍ତା ନେଇ ମିଳିଲେ ତାଙ୍କର ପରିବାର ଚଲମୁ କେନ୍ଦା କରି ବୋଲିକରି ପଳେଇ ଯାଉ, ଆମେ ହେଲେ କେନ୍ତା ହିସାବରେ ରଖିପାରସୁଁ? ଏଠାନେ ଯାହା ଧନ୍ଦା ଫନ୍ଦା କରିକରି ଚଲୁଛୁଁ ଚଲୁଛୁଁ, ଆର୍ ସେଥିରୁ ଯେନ୍ମାନେ ବଞ୍ଚି ହେଇଗଲା ସେମାନେ ତ ପଳେଇ ଯାଉଛନ୍। ଦାଦନରେ ବହୁତ ଯନ୍ତ୍ରଣା ବି ମିଳେ ବୋଲି କୁହନ୍ତି, ପ୍ରବଳ କାମ ସେଠି ବହୁତ କଷ୍ଟ ହେ, ବହୁତ କଷ୍ଟ ଆସି ବାହାର ଯିବାଟା ପଶୁ ସଙ୍ଗେ ସମାନ ଥାଏ, ଏତିକି ଆମର ଲୋକମାନେ ଖଟୁଛ। ତ ସେ କଥା ଦାଦନ ଦାଦନ ଯେନ୍ ଯାଉଛନ୍, ଏମାନଙ୍କୁ ଅଟକାବାର୍ ଲାଗି ସ୍ଥାନୀୟ ପ୍ରଶାସନ କିଛି ନାଇଁ କର୍ବାର୍? ତ ସେତାର୍ ଲାଗି ଯଦି ଅଟକଉଛୁଁ ଆମେ ବେଲେ ତମେ ଦେବ କେ ଆମର ଖର୍ଚ୍ଚା ବର୍ଚ୍ଚା, ଆମକେ କବାର ବୋଇଲେ ଆମେ କେନ୍ ହେନ କରିପାରମୁ? ନାଇଁ, ସରକାର ତ ଦେବା କଥା, ସରକାରକେ ତ ଜଣଉଛୁ ବାରବାର, ସରକାର ତ ନେଇ ଦେବାର। ଦେଖ ଯେ ଆମର ଗାଁରେ ଗାଁ ଖୋରି ଆମର କେନ୍ ପାନ୍ ରୋଡ଼ ଗୋଟେ ବି ନେଇ ଦେବାର, ରାସ୍ତା ବି ଆମର ହେସଁ ପରିଛେ, ପାନ୍ ଗୋଟେ କର୍ବାର୍ ଲାଗି ବି କେନ୍ ମ୍ୟାଟ୍ ବୁହା ହେଲେ ବି ଆମର ଲୋକ କଥା ବସ୍ତେ, ଯେନ୍ମାନେ ଗାଁ ସାକ୍ଷୀ ଦେଉଛ ବାହାରର, ଆମର ରମେଗଡ଼ ସାର ଗାଁ ସାରି ଥିଲେ ହେତା, ଯେନ୍ମାନେ ମ୍ୟାଟ୍ ବୁହିସ ସେମାନେ ବରସାରା ହେଲେ ବି ପଇସା ନେଇ ପାଇବାର। ତ ଏସୁରୁ ମ୍ୟାଟ୍ ବୁହିମୁ ପରୁକେ ବେଲେ ସେ କାଁଟା ଖାଇବା, ତେଣୁ ତ ଭୁକେ ମରିଯାଉଛ। ଏବେ ଗୋଟେ ବଡ଼ଝାର ଭିତରେ ମ୍ୟାଟ୍ କୁଡ଼ା ହେଲା, ତ ସେ ଭିତରେ ଗାଁ ସାଥି ଗଲା, ସମସ୍ତେ କଲା, 6 ମାସ ରାଣ ପଇସା ପାଇବାର ନାହିଁ। ଦେଖନ୍ତୁ,
ଲୋକଙ୍କର ସିଧାସଳଖ ଅଭିଯୋଗ, ଯଦି ବି କିଛି ଗାଁରେ କାମ ମିଳୁଛି ବର୍ଷ ବର୍ଷ ଧରିକି ମାସ ମାସ ଧରିକି ପଇସା ମିଳୁନି, ଯେଉଁଥିପାଇଁ ଲୋକେ ଏଠି ବାଧ୍ୟ ହେଉଛନ୍ତି ଅନ୍ୟ ରାଜ୍ୟକୁ ଯାଇକି ଦାଦନ ଖଟିବା ପାଇଁ। ଇଏ ହେଉଛି ବାସ୍ତବ ଚିତ୍ର ଓଡ଼ିଶାରେ ଥିବା ବିଭିନ୍ନ ଗାଁ ଗୁଡ଼ିକରେ। ଆଉ ଏଇ ରମାଇଗଡ଼ ଯାହାକି ଇତିହାସ ଯାହାର ମାନ୍ୟତା ରହିବା କଥା, ଯାହାର ଇତିହାସ ରହିଛି, ସେ ଗାଁ ଆଜି ଅବହେଳିତ ହୋଇକି ପଡ଼ିଛି। ନା ସ୍କୁଲ ଅଛି, ନା ଶିକ୍ଷା ବ୍ୟବସ୍ଥା ଅଛି, ନା ଗାଁରେ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ପାରୁଛନ୍ତି ଆମ ସରକାର। ବଲାଙ୍ଗୀର ଜିଲ୍ଲା ରମାଇଗଡ଼ ନାମକ ଏ ଗାଁକୁ ଗମନାଗମନର ସୁବିଧା କହିଲେ କେବଳ ଯାହା ଅଣଓସାରିଆ ଶୁଖିଲା ନଈଧାର ପରି ପାଦଚଲା ମାଟି ରାସ୍ତାଟିଏ। ସେ ରାସ୍ତାରେ ଚାଲୁଥିବା ମଣିଷମାନଙ୍କର ଦରଭଙ୍ଗା କାନ୍ଥ ସାଙ୍ଗକୁ ମାଟି ଛପର ଘର, ପୁଣି ଆଗରେ ଦୌଡ଼ି ଖଟିଆ ଯାହା ଉପରେ ବସି ଭବିଷ୍ୟତର ରଙ୍ଗ ବୁଣନ୍ତି ଏମାନେ। ପଖାଳ କଂସାରେ ହାତ ପୁରାଇ ମାଟିଏ କହିଦିଏ ଏଇଠି ଜୀବନ ଏମିତି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ସରକାରଙ୍କର ଆମ ଗାଁ ଉପରେ ଇଏ ହେଉଛି ଟାଳଟଳୁ ନୀତି, ତଥାପି ଏଠି ବଞ୍ଚିଛି ମଣିଷ, ବିତୁଛି ଜୀବନ।